ଦେଖନ୍ତୁ, ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ପ୍ରତାପ ଯେ ବି ଜାଣିବା ଦରକାର, ଯଦି ଡିଜି ଗୋଟେ SIT ଟିମ୍ କରିଛନ୍ତି, ତାକୁ ମାନ୍ୟବର ହାଇକୋର୍ଟ ତାକୁ ଗ୍ରହଣ କରୁଛନ୍ତି କି ନାହିଁ। ଆମର ଫର୍ଦର ହିୟରିଂ ଅଛି 24 ତାରିଖରେ, ସେଠି ଆମେ ଜାଣିପାରିବା ଯେ କେଉଁ ଆକ୍ଟ ବଳରେ ଡିଜି ଯେଉଁ SIT ଟିମ୍ ଗଠନ କରିଛନ୍ତି ତା ଲିଗାଲି ଆପ୍ରୁଭ୍ଡ ଅର୍ ନଟ୍, ସେଇଟା ଆମେ ଅପେକ୍ଷା କରିବା। 24କୁ ଡେଟ୍, 24ରେ କେସ୍ ଅଛି, ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ଗ୍ରହଣ କରିଛନ୍ତି କି ନ କରିଛନ୍ତି, ସେଇଟା 24 ତାରିଖ ଦିନ ଆମେ କ୍ଲିଅର୍ ହେବା ଯେ କେଉଁ ଆକ୍ଟ ବଳରେ ଯେ SIT ଟିମ୍ ଗଠନ କରାଯାଇଛି ଏବଂ ଅରୁଣ ବୋଥ୍ରା ତା'ର ଚିଫ୍ ଅଛନ୍ତି, ତାକୁ ଡିଜି ଯେଉଁ ଟିମ୍ଟାକୁ ଗଠନ କରିଛନ୍ତି ଦ୍ୟାଟ୍ ଇଜ୍ ଲିଗାଲି ଅର୍ ନଟ୍, ସେଇଟା ଆମେ 24 ତାରିଖ ଦିନ ମାନ୍ୟବର ହାଇକୋର୍ଟ ତାକୁ ଗ୍ରହଣ କରୁଛନ୍ତି କି ନାହିଁ ଆମେ ସେଇଠି କ୍ଲାରିଫାଇ ହେଇଯିବା। ସେକେଣ୍ଡ କଥା ହେଉଛି, ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି ଯେଉଁ ପ୍ରତାପ ଦେ ସାର୍ କହୁଛନ୍ତି ଯେ ସିବିଆଇ ତଦନ୍ତକୁ ଚ୍ୟାଲେଞ୍ଜ କରୁଛନ୍ତି। ଆପଣ ନିଜେ ଭାବିବା କଥା ଯେ 5 ମାସ ପୂର୍ବରୁ ମର୍ଡ଼ର ହେଇଥିବା ଏବଂ ରେପ୍ ହେଇଥିବା ଆଲିଗେସନ୍ ଆପଣ ବର୍ତ୍ତମାନ ଦେଉଛନ୍ତି, ତାହେଲେ ମୁଁ ଆଜ୍ଞା ଗୋଟିଏ କ୍ୱେଶ୍ଚିନ୍ କରିବି ପ୍ରତାପ ଦେ ସାର୍ଙ୍କୁ ଏବଂ ତାଙ୍କର ପୋଲିସ ଡିପାର୍ଟମେଣ୍ଟ ଏବଂ ତାଙ୍କର କ୍ରାଇମ୍ ବ୍ରାଞ୍ଚକୁ। ଆଟ୍ ଦ ଟାଇମ୍ ଅଫ୍ ସିଜ୍, ଯେତେବେଳେ ସାମାନ୍ୟ ନାବାଳିକା ଛୁଆ, 5 ବର୍ଷର ଛୁଆ, ଯେତେବେଳେ 11 ଦିନ ପରେ ତା'ର ବଡି ରିକଭରି ହେଉଛି ଆଜ୍ଞା, ଆଟ୍ ଦ୍ୟାଟ୍ ଟାଇମ୍ ତା'ର ଫ୍ରକ୍ଟି ସେ ପିନ୍ଧିଥିବ, ସେ ତ ଉଲଗ୍ନ ଅବସ୍ଥାରେ କେଉଁଠି ବୁଲୁନଥିବ, ଅଗଣାରେ ତ ଉଲଗ୍ନ ଅବସ୍ଥାରେ ବୁଲିନଥିବ, ନିଶ୍ଚିନ୍ତ ଭାବରେ ସେ ଡ୍ରେସ୍ ପିନ୍ଧିଥିବ। ଯେତେବେଳେ ସିଏ ସିଜ୍ କଲେ ସେ ଡ୍ରେସ୍ କରନ୍ତୁ, ସେ ତାଙ୍କର ହାଡ଼ ସବୁ ସିଜ୍ କରିଛନ୍ତି ଆଜ୍ଞା, ସେ ପୋଲିସ ଡିପାର୍ଟମେଣ୍ଟର କେଉଁଠି ନା କେଉଁଠି ତା'ର ଡ୍ରେସ୍ଟାକୁ ରଖିଥିବେ। ଆଉ ଆଟ୍ ଦ ଟାଇମ୍ ଅଫ୍ ପୋଷ୍ଟମର୍ଟମ୍ ସେ ନିଶ୍ଚିନ୍ତ ଭାବରେ ସେ ଜିନିଷଟାକୁ କ୍ୟାରି ଆଉଟ୍ କରିଥିବେ, ଯେ ପୋଷ୍ଟମର୍ଟମ୍ ବେଳେ ସିଏ ଯେତିକି ହାଡ଼ ପାଇଲେ, ହେୟାର୍ ପାଇଲେ, ସିମେନ୍ସ ପାଇଲେ, ଯେଉଁ ସିମେନ୍ସ କଥା ଆଜ୍ଞା ଆସୁଛି ସେ ଫ୍ରକ୍ରୁ ହିଁ ଆସିବ, କାରଣ ହାଡ଼ରୁ ତ ସିମେନ୍ସ ଆସିବନି, ଫ୍ରକ୍ରୁ ଆସିଥିବ, ତା ୱାରିଂ ଆପେରେଲ୍ ଯାହା ଥିବ, ସେ ଯେଉଁ ଡ୍ରେସ୍ ପିନ୍ଧିଥିବ କି ପ୍ୟାଣ୍ଟି ପିନ୍ଧିଥିବ, ସାର୍ଟ ପିନ୍ଧିଥିବ, ଯାହା ବି ସେ ୱାରିଂ ଥିବ ତା ବଡ଼ିର, ସେଇଟା ଗଲା କୁଆଡ଼େ, ସେଠି ନିଶ୍ଚିନ୍ତ ଭାବରେ ପୋଲିସ ରିକଭରି କରିଥିବ। ଏବଂ ସେ କାହା ଜିମାରେ ଦେଇଥିଲା, ସେ ଜିମାରେ ଯଦି ଫ୍ରକ୍ ଆସିଥିଲା ତାହେଲେ ଆଜି ପର୍ଯ୍ୟନ୍ତ ସେଇଟା 376ରେ IPCରେ କାହିଁକି ବୁକ୍ ନ ହେଇଥିଲା, ତାହେଲେ 302 ଯଦି ଆପଣ ବୁକ୍ କଲେ, କାହିଁକି ବୁକ୍ କଲେ? IPC 302 କେସ୍ଟା ଯେତେବେଳେ ରେଜିଷ୍ଟ୍ରେସନ୍ ହେଇଛି, ଆମେ ସେଇଟାକୁ ପଏଣ୍ଟ ଆଉଟ୍ କରିବା ଯେ ତମେ ଏସବୁ ଯେଉଁ ଝିଅଟି ଯେଉଁ ଡ୍ରେସ୍ ପିନ୍ଧିଥିଲା କି ତା ହାଡ଼ ଯେତେବେଳେ ପୋଷ୍ଟମର୍ଟମ୍କୁ ଗଲା, ତାହେଲେ ଏ ଜିନିଷ ଫ୍ରକ୍ ତା'ର କ'ଣ ସେଠି ନଥିଲା? ତାହେଲେ ପୋଲିସ ଯଦି ରିକଭରି କଲା ତାହେଲେ ସେ କେଉଁଠି ରଖିଥିଲା? ତା ମାନେ ଏଇଟା ଆପଣମାନେ ଯେମିତି ହେଲେ, ଆପଣ ସାଧାରଣ ଲୋକ ବି ଜାଣୁଥିବ, ତାହେଲେ ସେତେବେଳେ ତ ସେ ନିଶ୍ଚୟ ଫ୍ରକ୍ଟା ରିକଭରି କରିଥିବ ଏବଂ ପୋଷ୍ଟମର୍ଟମ୍ ପାଇଁ ପଠେଇଥିବ। ତାହେଲେ ମାନ୍ୟବର ପ୍ରତାପ ଦେ ଯେଉଁ କହୁଛନ୍ତି ଯେ ଏଇଟା ଆମେ ଭରସା ପାଉନି, ଭରସା କେମିତି ପାଇବ? ଯେତେବେଳେ ନାବାଳିକା ଛୁଆ ହତ୍ୟା ହେଇକି ବାରିପଟେ ପଡ଼ୁଛି, 5 ମାସ ପରେ ତମେ ରିପୋର୍ଟ କରିପାରୁନ ଠିକ୍ ଭାବରେ, ପୋଷ୍ଟମର୍ଟମ୍ ରିପୋର୍ଟଟାକୁ ଠିକ୍ ଭାବରେ ତମେ ଆନାଲିସିସ୍ କରିପାରୁନ, ତାହେଲେ ତମେ କେମିତି ଭାବରେ କହିପାରୁଛ ଯେ SIT ଟିମ୍ ଆଜି ଭିକ୍ଟିମ୍କୁ ନ୍ୟାୟ ଦେବା ପାଇଁ ସକ୍ଷମ ବୋଲି? ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଆପଣଙ୍କର ଯେଉଁ ଜିନିଷର କ୍ୱେଶ୍ଚିନ୍ କରୁଛନ୍ତି ତା କେବଳ କୋର୍ଟରେ ଅବିକା ସବ୍ଜୁଡିସ୍ ଅଛି, କାରଣ ମାନ୍ୟବର ଆମର ସିନିୟର DG ଯେଉଁ ମହାଶୟ ଯେଉଁ ରିପୋର୍ଟ ଦେଲେ ଯେ ଏଇଟା କୋର୍ଟ ମନିଟର ନୁହଁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କରିଛି, ଠିକ୍ ଅଛି, ଏଇଟା ଯଦି ଗଭର୍ଣ୍ଣମେଣ୍ଟ ତା'ର କ୍ୟାପ୍ଟେନ୍ ମନିଟରସିପ୍ କରିଛି, ତାହେଲେ ସେ ନିଶ୍ଚିନ୍ତ ଭାବରେ ତା'ର ଆକ୍ଟଟା ସେ ପ୍ରଡ୍ୟୁସ୍ କରିବେ ସେଦିନ। ସେ ଯଦି SIT ଟିମ୍ଟା ଗଭର୍ଣ୍ଣମେଣ୍ଟ ତିଆରି କରିଛି, ତାହେଲେ ସେ କେଉଁ ଆଧାର ନେଇ କରିଛି ସେଇଟା ସେ ପ୍ଲେସ୍ କରିବେ, ସେଇଟା ଆପଣ କ୍ଲିଅର୍ ହେଇଯିବେ, ସାଧାରଣ ଜନସାଧାରଣ ମଧ୍ୟ କ୍ଲିଅର୍ ହେଇଯିବେ ଯେ SIT ଟିମ୍ ଯେଉଁ ଗଠନ କରାଯାଇଛି ଦ୍ୟାଟ୍ ଇଜ୍ ଲିଗାଲି ଅର୍ ଇଲିଗାଲି, କାହିଁକିନା ତାଙ୍କର ପାୱାର ଅଛି କି ନାହିଁ ସେଇଟା କୋର୍ଟକୁ, ମାନ୍ୟବର କୋର୍ଟକୁ ସେ ଭେରିଫାଇ କରିଦେବେ। କ୍ୱେଶ୍ଚିନ୍ ଅବିକା ଆସୁଛି ଆଜ୍ଞା ଯେ SIT ଟିମ୍ ଠିକ୍ ଭାବରେ ତଦନ୍ତ କରିପାରିବ କି ନାହିଁ, ବର୍ତ୍ତମାନ ସାଧାରଣ ଲୋକ ବି ଆଶା ବାନ୍ଧିଛନ୍ତି। ଦେଖନ୍ତୁ ଆଜ୍ଞା, ପେପର୍ଟା ଇନଭେଷ୍ଟିଗେସନ୍ ଯେତେବେଳେ ଗୋଟେ ଘଟଣା ଘଟେ, ମର୍ଡ଼ର କେସ୍ ହେଉ କି 376 କେସ୍ ହେଉ, ଏନି କ୍ରିମିନାଲ୍ ଆକ୍ଟିଭିଟିଜ୍ ନେଇକି ଯେଉଁ କେସ୍ ଆମର ଆସୁଛି, ସେ କେସ୍ଟା
କେଉଁ ଭଳିଆ ଭାବରେ ଇନଭେଷ୍ଟିଗେସନ୍ ହେବା ଦରକାର, ସେଇଟା ନିଜେ ପୋଲିସ ଡିପାର୍ଟମେଣ୍ଟ ଯଦି ଇନଭେଷ୍ଟିଗେସନ୍ଟାକୁ ଠିକ୍ ଭାବରେ ନ କରିପାରିବ, ପେପର୍ଟାକୁ ଯଦି ଠିକ୍ ଭାବରେ ସବମିଟ୍ କରି ନପାରିବ, ତାହେଲେ ନିଶ୍ଚିନ୍ତ ଭାବରେ ନିର୍ଦ୍ଦୋଷ ଦୋଷୀ ତ ଖସିଯିବ, ନିର୍ଦ୍ଦୋଷ ନିଶ୍ଚିତ ଦୋଷୀ ସାବ୍ୟସ୍ତ ହୋଇଯିବ। ଏଠି ସେଇଆ ହିଁ ହେବ। ଦେଖିବେ ଯଦି ସରୋଜକୁ ଆଜି ଆରେଷ୍ଟ କରାଗଲା, ସେଇଟା କ'ଣ ପୋଲିସ ଡିପାର୍ଟମେଣ୍ଟ କରିପାରିନଥାନ୍ତା ଆଟ୍ ଦ ଟାଇମ୍ ଅଫ୍ ଇନଭେଷ୍ଟିଗେସନ୍? ତାହେଲେ କାହିଁକି କଲାନି? ଯଦି ଆଟ୍ ଦ ଟାଇମ୍ ଅଫ୍ ଇନଭେଷ୍ଟିଗେସନ୍ ଯଦି ସେଇଟାକୁ ସେ ଧରିପାରିଲେନି, ତାହେଲେ 376 ଅବିକା କେମିତି ଆଡ଼୍ ହେଉଛି? ଯେତେବେଳେ ସେ ବଡି ରିକଭରି କରିଛନ୍ତି 11 ଦିନ ପରେ, ତାହେଲେ ତାର ସାର୍ଟ ୱାରିଂ ଆପାରେଲ୍ସ ଗଲା କୁଆଡ଼େ? ସେଇଟା ହେଉଛି ବଡ଼ କ୍ୱେଶ୍ଚିନ୍ ଆଜ୍ଞା। ସିଏ ଯେଉଁ ଡ୍ରେସ୍ ପିନ୍ଧିଥିଲା, ଏମାନେ ଯେଉଁ ସିମେନ୍ସ କଥା କହୁଛନ୍ତି, ସେ ସିମେନ୍ସ ସେତେବେଳେ ଯଦି ନଥିଲା, ବର୍ତ୍ତମାନ କେଉଁଠୁ ଆସିଲା? ସେ ଡ୍ରେସ୍ କାହା ଜିମାରେ ଥିଲା? ସେଇଟା ହେଉଛି ଆମର ବଡ଼ କ୍ୱେଶ୍ଚିନ୍।